ଜୟ ଜଗନ୍ନାଥ ସାଙ୍ଗମାନେ, ମଧୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରାଧୁଆ ଏବଂ ବାଘର କାହାଣୀ ଶୁଣିବା। ଗୋଟେ ଗାଁରେ ରାଧୁଆ ନାମକ ଜଣେ ଦୁଷ୍ଟ ପିଲା ରହୁଥିଲା। ସେ ପ୍ରତିଦିନ ଗାଁ ପାଖର ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିଲା। କିନ୍ତୁ ତାର ଏକ ଖରାପ ଅଭ୍ୟାସ ଥିଲା, ସେ ସବୁବେଳେ ମିଛ କହୁଥିଲା। ଦିନେ ମଜା କରିବା ପାଇଁ ସେ ଜୋରରେ ଚିତ୍କାର କଲା, "ବାଘ ଆସିଲା, ବାଘ ଆସିଲା, ମୋତେ ବଞ୍ଚାଅ! ବାଘ ଆସିଲା, ବାଘ ଆସିଲା, ମୋତେ ବଞ୍ଚାଅ!" ଗାଁ ଲୋକେ ଲାଠି ଧରି ଦୌଡ଼ି ଆସିଲେ, କିନ୍ତୁ ସେଠାରେ କୌଣସି ବାଘ ନଥିଲା। ରାଧୁଆ ହସି ହସି କହିଲା, "ମୁଁ ତୁମମାନଙ୍କ ସହିତ ମଜା କରୁଥିଲି।" ଗାଁ ଲୋକେ ରାଗିଗଲେ ଏବଂ ଚାଲିଗଲେ। କିଛି ଦିନ ପରେ ରାଧୁଆ ପୁଣି ସେହିପରି ଚିତ୍କାର କଲା, "ବାଘ ଆସିଲା, ବଞ୍ଚାଅ! ବାଘ ଆସିଲା, ବଞ୍ଚାଅ!" ପୁଣି ଗାଁ ଲୋକେ ଦୌଡ଼ି ଆସିଲେ, କିନ୍ତୁ ଏଥର ମଧ୍ୟ ସେ ମିଥ୍ୟା କହୁଥିଲା। ସମସ୍ତେ କହିଲେ, ଏହି ପିଲାକୁ ଆଉ ବିଶ୍ୱାସ କରିହେବ ନାହିଁ। ଗୋଟେ ଦିନ ସତରେ ବାଘ ଆସିଲା ଏବଂ ତାର ଛେଳିଗୁଡ଼ାକୁ ଖାଇ ନେଉଥିଲା। ରାଧୁଆ ସେହି ସମୟରେ ଚିତ୍କାର କରି ଡାକୁଥିଲା ଏବଂ କାନ୍ଦୁଥିଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ! ବାଘ ଆସିଲା, ମୋତେ ବଞ୍ଚାଅ, ଦୟାକରି ମୋତେ ବଞ୍ଚାଅ!" କିନ୍ତୁ ଗାଁ ଲୋକେ ଭାବିଲେ ସେ ପୁଣି ମିଥ୍ୟା କହୁଛି। କେହି ମଧ୍ୟ ସାହାଯ୍ୟ ପାଇଁ ଆସିଲେ ନାହିଁ। ଶେଷରେ ବାଘଟି ତାର ଛେଳିମାନଙ୍କୁ ଖାଇଦେଲା ଏବଂ ରାଧୁଆ ବହୁତ ଦୁଃଖିତ ହେଲା। ସେ ବୁଝିଲା, ସେ ମିଥ୍ୟା କହିଲେ ଲୋକେ ଆଉ ବିଶ୍ୱାସ କରନ୍ତି ନାହିଁ। ଏଥିରୁ ଆମେ ଶିକ୍ଷା ପାଇଲେ, ସବୁବେଳେ ସତ୍ୟ କହିବା ଉଚିତ। ମିଥ୍ୟା କହିଲେ ଆପଦ ସମୟରେ କେହି ବିଶ୍ୱାସ କରିପାରନ୍ତି ନାହିଁ। ଆଜିର ଗପଟି ସରିଲା। ଏଇ ଗପ କହୁ କହୁ ମୋର ଭଜା ବି ସରିଲା, ଟମାଟୋ ଆଉ ଜହ୍ନିର ପୋଡ଼ା ବି ସରିଲା। ଚାଲନ୍ତୁ, ଏବେ ପଖାଳ, ଭଜା, ଟମାଟୋ ଜହ୍ନି ଚକଟା, ତା ସହିତ ଆମ୍ବୁଲ ରସୁଣ ଚକଟା କରି ପଖାଳ ଖାଇବା। ଆଜିର ପାଗଟି ବହୁତ ଟେଷ୍ଟ ଥିଲା। ସମସ୍ତେ ମିଶିକି ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଗପଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।